ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ଭେଳିକିଂ ଆତ୍ମନିଯୁକ୍ତି ନାଁରେ ଯୁବପିଢ଼ିଙ୍କୁ ବିଜେଡି ସରକାରର ଧୋକା ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଆରମ୍ଭ କଲେ ସରକାର କୁଆଡ଼େ ଗଲା ବିଜୁ ଆତ୍ମନିଯୁକ୍ତି ଯୋଜନା ରାଜ୍ୟସାରା ସ୍କୁଲ କଲେଜରେ ବୁଲିବ ସରକାରଙ୍କ ଷ୍ଟାର୍ଟଅପ୍ ରଥ ହେଲେ ଦେଖିବ କିଏ ସରକାରୀ ସ୍କୁଲ କଲେଜରେ ନାହାନ୍ତି ଛାତ୍ରଛାତ୍ରୀ ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ଗୋଲାପୀ ସ୍ୱପ୍ନ ଦେଖାଇଲେ ସରକାର ସୋମବାର ଷ୍ଟାର୍ଟଅପ୍ ଯାତ୍ରା ଏବଂ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଷ୍ଟାର୍ଟଅପ୍ ଯାତ୍ରାର ଆପ୍ ଏବଂ ଦୁଇଟି ପୋର୍ଟାଲ ଉନ୍ମୋଚନ କରିବା ସହିତ ଚାରିଟି ଷ୍ଟାର୍ଟଅପ୍ ଗାଡ଼ିକୁ ଫ୍ଲାଗ୍ଅପ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି ପିଲାମାନେ ଗୋଟେ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର କେମିତି ହେବେ ତାଙ୍କ ମନରେ ଯଦି କିଛି ନୂଆ ବିଜନେସ୍ ଆଇଡ଼ିଆ ଅଛି ସେଇଟାକୁ ସେ ଆମ ସହିତ ସେୟାର କରିବେ ବା କିଛି ବି ତାଙ୍କ ଯଦି ଡାଉଟ୍ କିଛି ଅଛି ଏଇ ଇକୋସିଷ୍ଟମ୍ ଉପରେ ସେଇଟା ତା ପାଇଁ ସେ ଆମକୁ ପଚାରିବେ ସେଇ ତାକୁ ଆମେ କହୁଛୁ ଭ୍ୟାନ୍ କ୍ୟାମ୍ପେନ୍ ଆମେ ଆଶା କରୁଛୁ ପାଖାପାଖି 3000ରୁ 4000 ଆଇଡ଼ିଆ ଏଇ ଏଣ୍ଟାୟାର 1.5-2 ମାସର କ୍ୟାମ୍ପେନିଂରେ ଆମେ ପାଇବୁ କିନ୍ତୁ ବ୍ରେକ୍ଡାଉନ୍ ହୋଇଯିବନି ତ ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ଯୋଜନା କାରଣ ବିଫଳତାର କାଳିରେ ଲେଖା ହୋଇଛି ସରକାରଙ୍କ ଷ୍ଟାର୍ଟଅପ୍ ଇତିହାସ 2016ରେ ରାଜ୍ୟ ସରକାର 5 ବର୍ଷ ଭିତରେ 1000ଟି ଷ୍ଟାର୍ଟଅପ୍ କରିବେ ବୋଲି କହିଥିଲେ କିନ୍ତୁ ସରକାରୀ ତଥ୍ୟ ଅନୁସାରେ ମାତ୍ର 101ଟି ଷ୍ଟାର୍ଟଅପ୍କୁ ସହାୟତା ମିଳିପାରିଛି ଅର୍ଥାତ୍ ମାତ୍ର 10% ଷ୍ଟାର୍ଟଅପ୍ ହିଁ ଆରମ୍ଭ ହୋଇପାରିଛି ଏହା ବ୍ୟତୀତ ସ୍ୱାବଲମ୍ବୀ ହେବାର ଲକ୍ଷ୍ୟ ରଖିଥିବା ରାଜ୍ୟର ଯୁବ ଉଦ୍ୟମୀମାନଙ୍କୁ ସହାୟତା ଦେବା ପାଇଁ ସରକାର 2015-16ରେ ଆରମ୍ଭ କରିଥିଲେ ବିଜୁ ଆତ୍ମନିଯୁକ୍ତି ଯୋଜନା 18ରୁ 40 ବର୍ଷ ବୟସର ଯୁବକ ଯୁବତୀଙ୍କୁ 2ରୁ 5 ଲକ୍ଷ ପର୍ଯ୍ୟନ୍ତ ସବସିଡି ପ୍ରଦାନ କରି ସେମାନଙ୍କୁ ଉଦ୍ୟମୀ କରିବା ସହିତ ଆତ୍ମନିର୍ଭରଶୀଳ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ସରକାର କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସରକାର ବନ୍ଦ କରିଦେଇଛନ୍ତି ବିଧାନସଭାରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଉତ୍ତର ଦେଇ କହିଛନ୍ତି ବିଜୁ ଆତ୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହୋଇନାହିଁ ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଗଞ୍ଜାମ ଜିଲ୍ଲାର ୱାର୍କରମାନେ ଗଞ୍ଜାମ ଜିଲ୍ଲାର ଲୋକମାନେ ଆଜି ଟେକ୍ସଟାଇଲ୍ ମିଲ୍ରେ ସୁରା ଡାଇମଣ୍ଡ ପଲିସିରେ ଏକ୍ସପର୍ଟାଇଜ୍ ହୋଇଛନ୍ତି ସେମାନଙ୍କ କେତେଟା ଷ୍ଟାର୍ଟଅପ୍ ଆସିକି ଓଡ଼ିଶାରେ କରିଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୁ ଆତ୍ମନିଯୁକ୍ତି ଯୋଜନା ବାଣୀ ଯେଉଁଟା 2015-16ରେ କରିଥିଲେ ବହୁତ ବିଜ୍ଞାପନ ଦେଇଥିଲେ ବହୁତ ପ୍ରକାର ଆଲୋଚନା ସେତେବେଳେ ହେଇଥିଲା ସେ ଯୋଜନାକୁ ସରକାର ନିଜେ ମାନୁଛି ବିଧାନସଭାରେ ସେ ଯୋଜନା ବନ୍ଦ ହୋଇଗଲା ତେଣୁ ଇଏ କେବଳଙ୍କ ଉଦ୍ଦେଶ୍ୟ ନାହିଁ ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ବଢ଼ୁ ଉଦ୍ଦେଶ୍ୟ କେବଳ ନିର୍ବାଚନ ବୈତରଣୀ ପାରି ହେବା ଲୋକମାନଙ୍କୁ ଭୁଆଁ ବୁଲେଇ ଭୁତେଇକି ଭୋଟ୍ ନେଇଯିବା ଅନ୍ୟପଟେ 200 କଲେଜ ଓ ଉଚ୍ଚ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ 8ମରୁ 10ମ ପାଠ ପଢ଼ିଥିବା 60ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପ ସାରା ଓଡ଼ିଶାରେ ବୁଲିବ ଏଥିରେ ପ୍ରାୟ 25,000 ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଲକ୍ଷ୍ୟ ରଖିଛି ଏମ୍ଏସ୍ଏମ୍ଇ ବିଭାଗ କିନ୍ତୁ ପ୍ରଶ୍ନ ଉଠୁଛି କିଏ ଦେଖିବ ଏହି ଷ୍ଟାର୍ଟଅପ୍ ଯାତ୍ରା କାରଣ ସରକାରୀ ତଥ୍ୟ କହୁଛି ରାଜ୍ୟରେ ଥିବା ଡିଗ୍ରୀ କଲେଜଗୁଡ଼ିକରେ ମୋଟ 2,71,091 ସିଟ୍ ରହିଛି ସେଥିରେ 1,58,674 ସିଟ୍ରେ ଛାତ୍ରଛାତ୍ରୀ ଆଡମିସନ୍ କରିଥିବା ବେଳେ 1,12,417 ସିଟ୍ ଖାଲି ପଡ଼ିଛି ଅର୍ଥାତ୍ ଓଡ଼ିଶା ସାରା କଲେଜଗୁଡ଼ିକରେ 41.5% ସିଟ୍ରେ କୌଣସି ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି ଇଞ୍ଜିନିୟରିଂ କଲେଜଗୁଡ଼ିକରେ ମଧ୍ୟ 65%ରୁ ଅଧିକ ବିଟେକ୍ ସିଟ୍ ପୂରଣ ହୋଇନପାରି ଖାଲି ପଡ଼ିଛି ସେପଟେ ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀମାନଙ୍କୁ ନେଇ ଶୁଣନ୍ତୁ ମନ୍ତ୍ରୀଙ୍କ ଅଜବ ଉତ୍ତର ଓଡ଼ିଶାରେ ଯଦି ଶିଳ୍ପପତି ଯଦି ଆମେ ତିଆରି ନ କରିବା ଉଦୟମାନ ଯୁବକ ଯୁବତୀମାନେ ଯଦି ନୂଆ ମାଲିକାନା ମାନସିକତାରେ ନ ଆସିବେ ତାହେଲେ ଏ ଏଣ୍ଟାୟାର ଶିଳ୍ପ ବ୍ୟବସ୍ଥା ଯେଉଁଟା କରାଯାଉଛି ପରଲୋକ ଆସିବା ବାହାର ଲୋକ ଆସି ଏଠି ଯେଉଁମାନେ ପୁଞ୍ଜିନିବେଶ କରିବେ ସେମାନଙ୍କର ଆସ୍ତେ ଆସ୍ତେ ମାଲିକାନା ସୃଷ୍ଟି ହେବ ଏ ଜିନିଷ ଆଗରୁ ହେଇନି କେବେ ଓଡ଼ିଶାରେ ଆମେ ପ୍ରଥମ ଥର କହୁଛୁ କାହିଁକି ଆମେ ଅତୀତ ଦେଖିଛୁ ବଡ଼ ବଡ଼ ଶିଳ୍ପ ଓଡ଼ିଶାରେ ଆସିଛନ୍ତି କିନ୍ତୁ ତା ଦେହରେ ଓଡ଼ିଶା ଯୁବ ଯୁବତୀମାନେ ବିଶେଷ ସାହାଯ୍ୟ ନେଇପାରିନାହାନ୍ତି ତେବେ ପ୍ରଶ୍ନ ଉଠୁଛି ରାଜ୍ୟରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ବିଜୁ ବାବୁଙ୍କ ନାଁରେ ଆରମ୍ଭ ହୋଇଥିବା ବିଜୁ ଆତ୍ମନିଯୁକ୍ତି ଯୋଜନାକୁ ସରକାର କାହିଁକି ବନ୍ଦ କଲେ ପୁଣି ଏବେ ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଆଗକୁ ନିର୍ବାଚନ ଥିବାରୁ ଯୁବ ଭୋଟରଙ୍କୁ କରାୟତ କରିବା ଲାଗି ବିଜେଡି ସରକାରର ଏହା ଏକ ନୂଆ ଫଣ୍ଡା ନୁହେଁ ତ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟ ଏବଂ କବିତା ସ୍ୱାଇଁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍